ନମସ୍କାର, ମୁଁ ଦିଲ୍ଲୀପ ତ୍ରିପାଠୀ। କବି ଓ କବିତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଠାଏ ସପନ, ସପନର ସୌଦାଗରଟିଏ କେତେବେଳେ ସପନ ବିକେ ତ ସପନର ବଣିକଟିଏ କେତେବେଳେ ସପନ କିଣିବାକୁ ମନ କରେ। ଏ ସପନକୁ ନେଇ ତ ଏ ଦୁନିଆ ଚାଲିଛି। ବାପା ମା କେତେବେଳେ ସ୍ୱପ୍ନ ଦେଖନ୍ତି, ପିଲାମାନେ ବି କେତେବେଳେ ସପନ ବି ଦେଖିଥାନ୍ତି। ଏଇ ମୁଠାଏ ସପନ ହାତ ପାହାନ୍ତାରେ କେତେବେଳେ ମିଳେ, କେତେବେଳେ ବି ମିଳେନି। ମୁଁ ସେଇ ମୁଠାଏ ସପନ ତରଫରୁ କବି ଓ କବିତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଗୋଟିଏ ଛୋଟିଆ କବିତାଟିଏ ଆଜି ଉପହାର ଦେଇଛି। ମୋ କବିତାର ଶୀର୍ଷକ ହେଉଛି "ଏମିତି ଟିକିଏ ହୁଅନ୍ତା କି"। ଏମିତି ଟିକିଏ ହୁଅନ୍ତା କି, ରାତି ପାହି ଗଲେ ଫୁଲ ଗୁଡା ସବୁ ମନ ଖୋଲି କଥା କହନ୍ତା କି, ଛୁଇଁ ଦେଲେ ଥରେ ଲାଜେଇ ଯାଇ ସେ ରଙ୍ଗ ଟୋପା ଟୋପା ଦିଅନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ପଶୁ ପକ୍ଷୀ ଆମ ଓଡ଼ିଆ ଭାଷାକୁ ଘୋଷି ଘୋଷି ଖାଲି କହନ୍ତା କି, କୋଇଲି ଗଳାରେ ଓଡ଼ିଆ ଗୀତଟା ସତେ କେତେ ଭଲ ଲାଗନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ଜାତି ଅଜାତିର ଧନୀ ଗରିବର ପାଚେରୀଟା ଭାଙ୍ଗି ଯାଆନ୍ତା କି, ଗୋଟେ ଛାତ ତଳେ ମଣିଷ ଗୁଡାକ ଭାଇ ଭାଇ ପରି ରହନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ମନ୍ଦିର ଭିତରେ ଦେବତାକୁ ଦେଖି ବାପା ମା ମନେ ପଡନ୍ତା କି, ମାର କୋଳରେ ଶୋଇବାର ଗନ୍ଧ ଭୁରି ଭୁରି ଖାଲି ବାସନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ମୋ ଦେଶର ସବୁ ଦେଶବାସୀ ଗୁଡା ଶିଶୁଟାଏ ହୋଇ ଯାଆନ୍ତା କି, ଦରଟି ଓଠରେ ହସକୁ ଫୁଟେଇ ଖନେଇ ଖନେଇ କହନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ସାଗରକୁ ନିଅ, ଆକାଶକୁ ଛାତ କରି ଘର ଏକ ଗଢନ୍ତା କି, ଗୋଟେ ଛାତ ତଳେ ମଣିଷ ଗୁଡାକ ମିଳିମିଶି ଖାଲି ରୁହନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି, ରାତି ପାହି ଗଲେ ଫୁଲ ଗୁଡା ସବୁ ମନ ଖୋଲି କଥା କହନ୍ତା କି, ଛୁଇଁ ଦେଲେ ଥରେ ଲାଜେଇ ଯାଇ ସେ ରଙ୍ଗ ଟୋପା ଟୋପା ଦିଅନ୍ତା କି, ଏମିତି ଟିକିଏ ହୁଅନ୍ତା କି। ଏମିତି ଟିକିଏ ହୁଅନ୍ତା କି। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି, ଦିଲ୍ଲୀପ ତ୍ରିପାଠୀ।